ଆମେ ଛୁଆ ପାଞ୍ଚ ବର୍ଷର ଛୁଆ ବନ୍ଧରେ ବୁଡ଼ି କରି ଖାଇବା ପାଉନ ଦେଜି କଣ ପାଇଁ ସବୁ ଗଭର୍ଣ୍ଣମେଣ୍ଟ କଣ ଦେଖାଯାଉ ଦେଖନ୍ତୁ ଏ ହେଉଛି ଗ୍ରାଉଣ୍ଡ ଜିରୋର ବାସ୍ତବ ସ୍ଥିତି ଦେଖନ୍ତୁ କେଉଁଠି କାନ୍ଥ ପଡ଼ିଯାଇଛି ଏ ଘରର ମୁଁ ଆପଣଙ୍କୁ ଏ କଚ୍ଚା ଘର ରହିଛି ତାର ଚିତ୍ର ଦେଖାଉଛି ଦେଖନ୍ତୁ ଘର ଯେତେବେଳେ ପାଣି ପଶିଥିଲା କିଭଳି ଭାବରେ ତାର ଅବସ୍ଥା ହେଇଥିଲା ଏବଂ ଘରେ ଯେଉଁ ଲୋକମାନେ ରହୁଛନ୍ତି ଦେଖନ୍ତୁ କେଉଁଠି କାନ୍ଥ ପଡ଼ିଯାଇଛି ଇଏ ହେଉଛି ଚିତ୍ର ଦେଖନ୍ତୁ ଘର ଭିତରର ଚିତ୍ର କିଭଳି ଭାବରେ ଲୋକ ଘରେ ପାଣି ଯେତେବେଳେ ପଶିଥିଲା କିଭଳି ଭାବରେ ଘର ସମ୍ପୂର୍ଣ୍ଣ ଭାବରେ କାଦୁଅ ହେଇଯାଇଛି ଏବଂ ଲୋକ କିଭଳି ଭାବରେ ରହୁଛନ୍ତି ଆମେ ଆଗକୁ ଯିବୁ ଆହୁରି ଚିତ୍ର ଆପଣଙ୍କୁ ଦେଖେଇବୁ ଇଏ ହେଉଛି କାଳକୁଜ ଗାଁ କାଳିକୁଜ ଗାଁ ଯାହାର ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ ଯେତେବେଳେ ବନ୍ୟା ସରିନି ଯେତେବେଳେ ପୁଣି ବର୍ଷା ଆରମ୍ଭ ହେଇଯାଇଛି ଲୋକ କେଉଁଭଳି ଅବସ୍ଥାରେ ରହୁଛନ୍ତି ତାର ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ ଦେଖନ୍ତୁ ଗୋଟେ ପରେ ଗୋଟେ ଯେଉଁଭଳି ଭାବରେ ଦେଖନ୍ତୁ ଏସବୁ ଗୁହାଳ ଘର ରହିଛି ଯେଉଁଠି ବର୍ତ୍ତମାନ ପାଣି ପଶିଛି ଲୋକ କେଉଁଭଳି ଅବସ୍ଥାରେ ରହୁଥିବେ ଏବଂ ଲୋକ ଯେଉଁଠି ଛାତ ଘର ରହିଛି ସେସବୁ ଘରେ ବର୍ତ୍ତମାନ ଲୋକ ଆଶ୍ରୟ ନେଇଛନ୍ତି କିନ୍ତୁ ଯେଉଁ କଚ୍ଚା ଘରଗୁଡ଼ିକ ବିଶେଷ କରି ରହିଛି ସେ କଚ୍ଚା ଘରଗୁଡ଼ିକର ଅବସ୍ଥା ବହୁତ ଖରାପ ତେଣୁ ଲୋକଙ୍କ ଭିତରେ ଯେଉଁ ଅଭିଯୋଗ ଆମେ ଆପଣଙ୍କୁ ପୂର୍ବରୁ ଶୁଣାଉଥିଲୁ ଦେଖନ୍ତୁ ଯେଉଁ ବୁଢ଼ୀ ମାଉସୀ ଅଭିଯୋଗ ଆଣୁଥିଲେ ଯେ କେହି ପ୍ରଶାସନ ପହଞ୍ଚି ନାହାନ୍ତି 4 ଦିନ 5 ଦିନ ହେଲା ବର୍ତ୍ତମାନ ସୁଦ୍ଧା ଶୁଖିଲା ଖାଦ୍ୟ ବି ପହଞ୍ଚୁନି ଦେଖନ୍ତୁ ଚାଲିକି ଯିବା ବି ସମ୍ଭବପର ହେଉନି ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ଗାଁ ଭିତରେ ପାଣି ଅଛି ତେଣୁ ଏହି ସ୍ଥିତିରେ ଅନ୍ତତଃ ଆମେ ଆମର ଗଣମାଧ୍ୟମ ଜରିଆରେ ଖବର ପହଞ୍ଚାଇବା ପାଇଁ ଚାହିଁବୁ ଯେ ଯେଉଁମାନେ ବି ସରକାରୀ ଅଫିସର ଅଛନ୍ତି ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ଗ୍ରାଉଣ୍ଡରେ ଲୋକଙ୍କ ସ୍ଥିତି ବୁଝିବେ ସେମାନେ ବର୍ତ୍ତମାନ ଦେଖନ୍ତୁ ଲୋକଙ୍କ ଭିତରେ କ୍ଷୋଭ ରହିଛି ଲୋକ ଖାଇବାକୁ ବି ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନି ଆମେ ପ୍ରତିକ୍ରିୟା ନେବା 5 ଦିନ ବନ୍ୟା ହେଲାଣି କେମିତି ରହୁଛନ୍ତି କେମିତି ରହୁଛନ୍ତି କିଛି ଶୁଖିଲା ଖାଦ୍ୟ ପିଇବା ପାଣି କିଛି ପାଇନୁ ଆମେ ପାଣି ବି ଟୋପା ପିଇବାକୁ ମିଳିନି ଆମେ କ'ଣ ସବୁ ଇଏ ସବୁ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଏ ସବୁ ଇଏ କରିଛି ଦେଖନ୍ତୁ ମନ୍ଦାକିନି ଆମେ ଆପଣଙ୍କୁ ପ୍ରତିକ୍ରିୟା ଶୁଣାଉଛୁ ଦେଖନ୍ତୁ ଏ ହେଉଛି ଗ୍ରାଉଣ୍ଡ ଜିରୋର ବାସ୍ତବ ସ୍ଥିତି ଯେତେବେଳେ କୁହାଯାଉଛି ସରକାରୀ ସ୍ତରରେ ଯେ ସମସ୍ତଙ୍କ ପାଖରେ ଖାଇବା ପହଞ୍ଚି ଯାଉଛି ସମସ୍ତଙ୍କ ପାଖରେ ପାଣି ପହଞ୍ଚି ଯାଉଛି କିନ୍ତୁ ଲୋକ କେଉଁଭଳି ଅବସ୍ଥାରେ ଅଛନ୍ତି ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ମହାନଦୀ ଭିତରେ ଏଇ ଗାଁଟି ରହିଛି ଏବଂ ଏଇ ଗାଁରେ ବର୍ତ୍ତମାନ ସୁଦ୍ଧା 5 ଦିନ ହେଲା ଲୋକ ଖାଇନାହାନ୍ତି ପିଇବା ପାଣି ପାଇଁ ବି ହନ୍ତସନ୍ତ ହେଉଛନ୍ତି ଟ୍ୟୁବୱେଲ୍ ଗୁଡ଼ିକ ବୁଡ଼ି ଯାଇଛି ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି ଦେଖନ୍ତୁ ବନ୍ୟା ପାଣିରେ ଟ୍ୟୁବୱେଲ୍ ଗୁଡ଼ିକ ବୁଡ଼ି ଯାଇଛି ପୁଣି ବର୍ଷା ଆରମ୍ଭ ହୋଇଗଲାଣି ତୁହାକୁ ତୁହା ବର୍ଷା ହେଉଛି ଯେଉଁ ସବୁ କଚ୍ଚା ଘର ଥିଲା ସେସବୁ କଚ୍ଚା ଘର ଗୁଡ଼ିକରେ ମାଟି ଧସି ଯାଇଛି ଘର ସବୁ ଭାସି ଯାଇଛି ଏବଂ ଏଭଳି ସ୍ଥିତିରେ ଲୋକଙ୍କର କ୍ଷୋଭ ଦେଖିପାରୁଥିବେ ଯେ ପ୍ରଶାସନ କେଉଁଠି ଅଛି ଲୋକଙ୍କର ଗୋଟେ ପ୍ରଶ୍ନ ଯେ 5 ଦିନ ହେଲା ପ୍ରଶାସନ କେଉଁଠି ଅଛି ବର୍ତ୍ତମାନ ସୁଦ୍ଧା ଛୋଟ ଛୁଆ ବି ଘରେ ଅଛନ୍ତି ଯେଉଁମାନେ ଏବେ ବି ଖାଇବାକୁ ପାଉନାହାନ୍ତି